ମହାଦେବ ଭିକ୍ଷା ମାଗିବା ଭାଇନାରେ ଯିବା ତାର ଆଶ୍ରମ ପଢ଼ାଇବା ସତ୍ୟ ତାହାକୁ ମାଗିବା ନାରାୟଣ ଠିକ କଥା କହୁଛନ୍ତି ଆମେ କପଟ ମାୟା ଦେଶରେ ଆସିଛୁ କହିଲେ ଆମେ ଧରା ପଡ଼ିଯିବା ନାରାୟଣ ରାତି ବାହାରି ଯାଉଛୁ କହିଲେ ଧରା ପଡ଼ିଛୁ ମହାଦେବ ଆମେ କପଟ ମାୟା ଦେଶରେ ଆସିଛୁ ତେଣୁ କପଟ ନାମ ନେଇକରି ଯିବା ସବୁ ଭାଗ୍ୟ ଗୋଳ ମାଳ କପଟ ନାମ ନେଇକରି ନିହାତି ଯିବାକୁ ପଡ଼ିବ ଆମେ ଧରା ପଡ଼ିଛୁ ମୋ ନାମଟା କଣ ଦେବା ମୋ ନାମଟା ଚକା ଭାଇ ଆଉ ମହାଦେବଙ୍କ ନାମଟା ଭୋଳା ଭାଇ ମୋର ଚକା ଭାଇ ନା ତମର ଭୋଳା ଭାଇ ଆଉ ଏ ତ ବୁଢା ଲୋକ ତାଙ୍କ ନାମ କଣ ହେଲା ସବୁଥିରେ ତ ମୁଁ ଆଗ ତମେ ମହାଶକ୍ତି ଅନୁସୟା ତ ନିଶ୍ଚିନ୍ତ ମୁଁ ହେଉଛି ବିଶ୍ୱର ମହାଶକ୍ତି ଅନୁସୟା ପବିତ୍ର ରଜାକ୍ଷେତ୍ର ଅନ୍ୟ କିଛି ମାନେ ମୁଁ କିଛି ବୁଝିପାରିଲିନି ବ୍ରାହ୍ମଣ ଫେରିଯିବୁ
ମୋ ସ୍ୱାମୀଙ୍କର ଅମଙ୍ଗଳ ହେବ, ଅମଙ୍ଗଳ ହେବ ମୋ ସ୍ୱାମୀଙ୍କର। ମୁଁ ସତ୍ୟ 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 ଥିବାର ସତ୍ୟ କରି କହୁଛି। ଯଦି ଯଦି ମୋ ପାଖରେ ଥିବା ଜିନିଷ ଆପଣ ମାଗନ୍ତି ଆଉ ମୁଁ ନିଶ୍ଚୟ ଯିବି, ନିଶ୍ଚୟ ମୁଁ ଆପଣଙ୍କୁ ଅପରିଚିତ ଦାନ କରିବି। ମାଗନ୍ତୁ ମାଗନ୍ତୁ ବ୍ରାହ୍ମଣ ମହାଶୟ, ମୁଁ ସତ୍ୟ ସତ୍ୟ ଥିବାର ସତ୍ୟ କରିଛି। ମାଗନ୍ତୁ ମାଗନ୍ତୁ।